ସୋ ହାଏ ଗାଏଜ୍, ମୁଁ ଲିପ୍ସା, ଆପଣମାନଙ୍କୁ ମୋ ମିନି ବ୍ଲଗ୍ସକୁ welcome. ଆଜି ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇ ବାହାରି ଗଲୁ ଆମ ଘର ପାଖରେ ଥିବା ମା ଖଣ୍ଡୁଆଳଙ୍କ ମନ୍ଦିରକୁ। ସେଠି ଯାଇ ଦର୍ଶନ କରି ଆମେ ବାହାରି ଗଲୁ ମା ବିମଳୀଙ୍କ ମନ୍ଦିରକୁ। ମା ଖଣ୍ଡୁଆଳଙ୍କ ମନ୍ଦିର ପାଖରୁ ମା ବିମଳୀଙ୍କ ମନ୍ଦିର ଟିକେ ବହୁତ ଦୂରରେ ଥିଲା। ତିନି ଜଣ ମିଶି ଚାଲି ଚାଲି କଥାବାର୍ତ୍ତା ହେଇ ଖରାରେ ବାହାରି ଗଲୁ ମା ବିମଳୀଙ୍କ ମନ୍ଦିର। ତ ଆଜି ଯିବାକୁ ପଡ଼ିଲା, କାହିଁକି ନା ଆଜି ଅଷ୍ଟମୀ ପୂଜା, ଆପଣମାନେ ଜାଣିଥିବେ ଆଜି ଦୁର୍ଗାଙ୍କ ପୂଜା। ତ ତାଙ୍କ ଦର୍ଶନ ପାଇଁ ଆମେ ବାହାରି ଗଲୁ ଏଇ ଖରାରେ। ଖରାରେ ଯାଇ ମଧ୍ୟ ଆମକୁ ଜମା ବି ହାଲିଆ ଲାଗୁନଥିଲା। କ'ଣ ପାଇଁ ହାଲିଆ ଲାଗୁନଥିଲା? ତ ଆମ ସହିତ ଆପଣଙ୍କୁ ଯିବାକୁ ପଡ଼ିବ, କାହିଁକିନା ଦେଖିବାକୁ ପଡ଼ିବ ଯେ ଆମକୁ ହାଲିଆ କ'ଣ ପାଇଁ ଲାଗିଲାନି। ତ ଚାଲନ୍ତୁ, ସେ ମନ୍ଦିରଟି ଆମେ ପହଞ୍ଚିଗଲୁ। ଏବେ ଏଣ୍ଟ୍ରି ମାରିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ପଶୁ ପଶୁ ଦେଖିଲୁ ଯେ ଦୁଇ ସାଇଡ଼୍ରେ ବହୁତ ସାରା ଗଛ ଥିଲା ଆଉ ବହୁତ ନୂଆ ନୂଆ ଫଳ ବି ହେଇଥିଲା। ସେ ଫଳର ଆପଣମାନଙ୍କୁ ମୁଁ ନାଁ କହିପାରିବିନି, କାହିଁକିନା ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟା, ମୁଁ ନାଁ କହିଦେବି। ଗୋଟେ ନୂଆ ଫଳଟେ, ଯେଉଁଟାକି ଆପଣମାନେ ଜାଣିଥିବେ ବୋଧେ ମୋତେ ଲାଗୁଛି, ବଟ୍ ମୁଁ ଏବେ କହିପାରୁନି। ଚାଲନ୍ତୁ, ଆଗେ ଫାଷ୍ଟ ଆମ ମା ବିମୁଳିଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା, ବସିବା, ହୋମ ଦେଖିବା, ବହୁତ ସାରା ମସ୍ତି କରିବା। ତ ଫାଷ୍ଟ ଆମେ ଯାଇ ମୁଣ୍ଡିଆଟେ ମାରିବା। ମୁଣ୍ଡିଆ ମାରି ସାରିଲା ପରେ ସେଠି ତ ଲାଇଟ୍ ନଥିଲା, ତ ମାଆଙ୍କ ମୁହଁ ବହୁତ କ୍ଲିଅର୍ ଦେଖାଯାଉନଥିଲା। ତ ମୁଁ ଚେଷ୍ଟା କରିବି କି ଆପଣଙ୍କୁ ମା ବିମଳିଙ୍କୁ ଦେଖାଇବା ପାଇଁ। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଦେଖେଇବି ମା ବିମଳି କେମିତି ଆଜି ଦେଖାଯାଉଛନ୍ତି। ସେଇଠୁ ଆମେ ବସିଲୁ, ହୋମ ପାଇଁ ପ୍ରିପାରେସନ୍ ଚାଲିଥିଲା, ତ ଆମେ ସେଠି ଟିକେ ବସି ପଡ଼ିଲୁ ଆଉ ଦେଖିଲୁ ଯେ ହୋମ କେମିତି କ'ଣ ହୁଏ। ମଉସା ଯିଏ ହେବେ, ସେ ସବୁ କିଛି ମାଗୁଥିଲେ କି ଏଇଟା ଦିଅ, ସେଇଟା ଦିଅ। ସବୁ ପ୍ରିପାରେସନ୍ ଚାଲିଥିଲା, କାହିଁକିନା ସବୁ କିଛି ପ୍ରିପାରେସନ୍ କରିକି ହୋମଟା ଆରମ୍ଭ କରିବେ, ଯେମିତି କିଛି ଜିନିଷ ଅଭାବ ନ ପଡ଼େ। ତ ଆମ ତପୁ ଏଇଠି ଟିକେ ଟିକେ ହସୁଥାଏ, ବଟ୍ ତାକୁ ମୁଁ ଇଗ୍ନୋର କରି ମୁଁ ଦେଖିଲି ଯେ ସବୁ କିଛି ଠିକ୍ ଠାକ୍ରେ ପୂଜା ହେଉଛି କି ନାହିଁ। ତ ଆଜି ମୋର ଟିକେ ତଣ୍ଟି ବସିଯାଇଛି, ତ ଆପଣମାନେ ନିଶ୍ଚିନ୍ତ ଭାବେ ଭାବୁଥିବେ କି ଏମିତି କ'ଣ ଟୋନ୍ଟା ଶୁଣାଯାଉଛି। ତ ଆଜି ଓଷାରେ ଟିକେ ମୁଁ ଖାଇନି, ତ ମୋ ତଣ୍ଟି ବସିଯାଇଛି। ତ ଚାଲନ୍ତୁ, ହୋମ ତ ଆରମ୍ଭ ହେଇଗଲାଣି, ଦେଖିବା। ଆଉ ସ୍ୱାହା ବିମଳାୟ ଓମ୍ ଓମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା ବିମଳାୟ ଓମ୍ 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 ଦୁର୍ଗେ ଭଗବତୀ ସମୟ ସ୍ୱାହା ବିମଳାୟ ଓମ୍ ଓମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା ବିମଳାୟ ଓମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା ବିମଳାୟ ଓମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା ବିମଳାୟ ଓମ୍ ଓମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା ବିମଳାୟ ଓମ୍। ଆପଣମାନେ ତ ଦେଖିଲେ କେମିତି କ'ଣ ଯଜ୍ଞ ହେଲା। ତ ସେଠି କୁନାନା ବସିଥାଏ ଆଉ ଖୁଡ଼ି ତ ବହୁତ ହି ଧ୍ୟାନରେ ସିଏ ପୂଜା କରୁଛନ୍ତି। ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ଖୁଡ଼ି ପୁରା ଧ୍ୟାନରେ ରହିଯାଇଛନ୍ତି, ପୁରା ଯଜ୍ଞକୁ ଅନେଇକି ହିଁ ବସିଛନ୍ତି। ଦେଖନ୍ତୁ, ମୁଁ ସେଇଟା ଗୋଟେ ବହୁତ ସାରା ନୋଟିସ୍ କଲି। ଆପଣ ତ ଦେଖିପାରୁଥିବେ, କୁନାନା ଏଠି ଦେଖିବ କ'ଣ, ହାଇ ମାରିଲାଣି, କ'ଣ କହିବ ତାକୁ। ତ ଚାଲନ୍ତୁ, ଆମେ ଟିକେ ସ୍ଲୋ ମୋସନରେ ଯଜ୍ଞକୁ ଦେଖିବା। ବହୁତ ହି ସୁନ୍ଦର ଲାଗୁଛି, ବହୁତ ହିଁ ଭକ୍ତି ଆସିଯାଉଛି କି ଏତେ ସୁନ୍ଦର ମାଆଙ୍କୁ ଦେଖିବାକୁ ମିଳୁଛି ପୂଜା। ଦେଖନ୍ତୁ ମାଆଙ୍କର, ମୁଁ ଟିକେ ପାଖରୁ ଯାଇକି ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ତାଙ୍କୁ କ୍ଲିଅର୍ ଦେଖିବାକୁ ଚେଷ୍ଟା କଲି। ଭୋଜି ଚାଲିଥିଲା, ତ ଭୋଜି ସେ ମୁଁ ଦେଖେଇ ପାରିଲିନି, କାହିଁକିନା ଭୋଜି ଚାଲିଛି। ତ ଚାଲନ୍ତୁ, ଏବେ ଆମେ ଯେଉଁ ଫଳ କହିଥିଲି ଆପଣମାନଙ୍କୁ ଫଳ ଦେଖେଇବି। ଆପଣ ଏଇଟା କୁହନ୍ତୁ, ଏଇଟା କେଉଁ ଫଳ? କମେଣ୍ଟ କରି ଜଣାନ୍ତୁ। ଯଦି ଜାଣିବେନି, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଭାବେ କହିବି କି ଏଇ ଫଳର ନାଁ କ'ଣ। ଆପଣମାନଙ୍କୁ ଏଇ ଫଳ ଦେଖାଉ ଦେଖାଉ ମୋତେ ଛାଡ଼ିକି କୁନାନା, ତପୁ, ଖୁଡ଼ି ବି ପଳେଇଲେଣି। ତ ମୁଁ ଏବେ ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତ ଆପଣ ନିଶ୍ଚିନ୍ତ ଭାବେ ଲାଇକ୍ ଆଣ୍ଡ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓଟା କେମିତି ଲାଗିଲା। ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଦେଖିବାକୁ ଜମା ବି ଭୁଲନ୍ତୁନି। ରଖୁଛି, ଟାଟା, ବାଏ ବାଏ।